ମଞ୍ଚରେ ଆସୀନ ଅତିଥିମାନେ ଏବଂ ମଞ୍ଚ ତଳେ ଥିବା ମାନ୍ୟଗଣ୍ୟ ଅତିଥି, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ, ଭୁବନେଶ୍ୱରର ପ୍ରବୃଦ୍ଧ ନାଗରିକ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ଆଜି ଆମେ ଗୋଟିଏ ଦିନ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା କରିବା। ଆମ ସହିତ ଆମ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କର ମାର୍ଗଦର୍ଶନ ଆମକୁ ମିଳିବ। ଆମ ସହିତ ଓଡ଼ିଶା ସରକାର ପ୍ରମୁଖ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି। ଓଡ଼ିଶା ଜନଜୀବନ ସହିତ ସାମିଲ ହେବାର ଏବଂ ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଛାତ୍ର ଜୀବନରୁ ସାମାଜିକ କାମରେ ବ୍ରତୀ ହେବା ସହ ଲୋକ ସମସ୍ୟା ସହିତ ଯୋଡ଼ି ହୋଇଥିବା ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶା ସରକାରରେ ଆଇନ, ୱାର୍କସ, ଏକ୍ସାଇଜ୍ର ମନ୍ତ୍ରୀ ଭାବରେ ତାଙ୍କର ଦକ୍ଷତା ମଧ୍ୟ ସେ ପ୍ରଦର୍ଶିତ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ସ୍ୱାଗତ କରୁଛି। ତାଙ୍କ ସହିତ ଓଡ଼ିଶା ସରକାରରେ ସ୍ୱାସ୍ଥ୍ୟ ବିଭାଗର ସଚିବ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆସିବାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ବିଦେଶ ଯାତ୍ରା ପାଇଁ ସେ ଉପସ୍ଥିତ ରହିପାରିଲେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର କମିଶନର କମ୍ ସେକ୍ରେଟେରୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ଅଶ୍ୱତୀ ମ୍ୟାଡ଼ାମଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନାକୁ ନୂଆ ଦିଗନ୍ତ ଦେଇପାରିବ। ତାଙ୍କ ସହିତ ଆମ ସହିତ ମ୍ୟାଡ଼ାମ ଡକ୍ଟର ସଂଘମିତ୍ରା ପତି ଉପସ୍ଥିତ ଅଛନ୍ତି। ଗତ କୋଭିଡ଼ ସମୟରେ ତାଙ୍କର ଭୂମିକାକୁ, ତାଙ୍କର କାମକୁ ଏବଂ ଲୋକଙ୍କୁ କମ୍ୟୁନିକେଟ୍ କରିବାର ଶୈଳୀକୁ, ଲୋକଙ୍କୁ ପ୍ରଶିକ୍ଷିତ କରିବାର ଶୈଳୀକୁ ସାରା ଓଡ଼ିଶା ମର୍ମେ ମର୍ମେ ଅନୁଭବ କରିଛି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କନକ୍ଲେଭକୁ ନୂଆ ଦିଗନ୍ତ ଯୋଗାଇବ। ତା ସହିତ ଆମ ସହିତ ହିନ୍ଦୁଜା ହସ୍ପିଟାଲର ଏବଂ ରିସର୍ଚ୍ଚ ସେଣ୍ଟରର ମିଷ୍ଟର ଗୌତମ ଖାନ୍ନା ମଧ୍ୟ ଉପସ୍ଥିତ ଅଛନ୍ତି। କର୍ପୋରେଟ୍ ହେଲ୍ଥ ସେକ୍ଟରରେ ତାଙ୍କର ବଡ଼ ଯୋଗଦାନ ରହିଛି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ଏ କନକ୍ଲେଭକୁ ନୂଆ ଦିଗନ୍ତ ଦେବ। ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁଇ ପଦ କହିବି, ଆମେ କେବଳ ଖବର ଦେଖାଉଥିବା ସଂସ୍ଥା ନୁହେଁ, ଆମେ ଓଡ଼ିଆ ଲୋକଙ୍କ ଜନଭାବନାକୁ ପ୍ରତିଫଳିତ କରିବା ସଂଗଠନ। ଆମେ ଖବରର ବ୍ୟବସାୟରେ ନାହୁଁ, ଖବର ତ ଆମର ବେଉସା, କିନ୍ତୁ ଅର୍ଗସ ପାଇଁ ଲୋକମାନଙ୍କୁ ଖବର ମାଧ୍ୟମରେ ପ୍ରଶିକ୍ଷିତ କରିବା ଆଉ ଲୋକଙ୍କ ଜନଭାବନାକୁ, ଲୋକଙ୍କ ଭାବନାକୁ ପ୍ରତିଫଳିତ କରିବା, ଇଏ ହେଉଛି ଅର୍ଗସ ଭଳିଆ ଗଣମାଧ୍ୟମର ନିଷ୍ଠା ଏବଂ ପ୍ରତିବଦ୍ଧତା। ଆଜି ଯେତେବେଳେ ଆମେ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା କରିବା, ସ୍ୱାସ୍ଥ୍ୟ କ୍ଷେତ୍ରର ଓଡ଼ିଶାର ବଡ଼ ବଡ଼ ଲୋକମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ସରକାରରେ ପ୍ରମୁଖ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ରହିଛୁ। ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ଆମେ ଆମ ସ୍କ୍ରିନ୍ରେ ବାରମ୍ବାର ଦେଖାଉଛୁ ଏବଂ ଲୋକଙ୍କ ସମସ୍ୟାକୁ ଆମେ ଅନୁଭବ କରୁଛୁ। ଓଡ଼ିଶାର ଡିସ୍ପେନ୍ସରିଠୁ ନେଇକି PSC CSC ମାନଙ୍କରେ ଲୋକମାନଙ୍କର ଭରସା ଜିତିବାରେ କେତେ ସଫଳ ହୋଇଛି, ଆମର ତୃଣମୂଳ ସ୍ତରର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମ ଲୋକମାନଙ୍କୁ କେତେ ସନ୍ତୁଷ୍ଟ କରିପାରିଛେ, ନିଶ୍ଚିତ ଭାବରେ ଆଜି ଦିନରେ ଇଏ ଚିନ୍ତାର ବିଷୟ ଆମେ କହିପାରିବା। ଓଡ଼ିଶାର ଲୋକମାନଙ୍କୁ କ'ଣ ଦେହ ଖରାପ ହେଲେ ରେଫରାଲ ହସ୍ପିଟାଲ ମାନଙ୍କୁ ପଠାଇବାର ଦାୟିତ୍ୱ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନେ ଦାୟିତ୍ୱ ନେଇଛନ୍ତି ନା ସେମାନେ ଉପଯୁକ୍ତ ଚିକିତ୍ସା କରିକି ଭଲ କରିବାର ରେସ୍ପନ୍ସିବିଲିଟି ଆମର ଜିଲ୍ଲା ଡାକ୍ତରଖାନାମାନଙ୍କର କାନ୍ଧରେ ରହିବ, ଇଏ
ଚିନ୍ତାର ବିଷୟ। ଆଜି ଆମର ଯେତେବେଳେ ଆମେ ଏସ୍ସିବି କୁ ଯାଉଛେ, ଏମ୍କେସିଜି କୁ ଯାଉଛେ, ଭୀମସାର କୁ ଯାଉଛେ, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଅନୁଷ୍ଠାନ ତ ଏଇଗୁଡ଼ିକ, ଏମ୍ସ କୁ ଯାଉଛେ, ସେଠି କେତିକି ଭିଡ଼ ରହୁଛି, ତା ଭିଡ଼ ପଛର କାରଣ ହୁଏତ ଆମର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହସ୍ପିଟାଲ ଗୁଡ଼ିକ ଆମର ଆବଶ୍ୟକତାକୁ ମିଟ୍ କରିବା ପାଇଁ କେଉଁଠି ନା କେଉଁଠି ସେତିକି ମାତ୍ରାରେ ସଫଳ ହୋଇନାହାନ୍ତି। ଆମର ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ଆମ ଓଡ଼ିଶାର ଲୋକମାନେ ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କର ଚିନ୍ତା ଓଡ଼ିଶା ପାଖରେ ନିଶ୍ଚିତ ଭାବରେ ରହିବ। ଆଉ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ, ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ସେବାରେ କର୍ପୋରେଟ୍ ହସ୍ପିଟାଲ ମାନେ ସାଧାରଣ ଲୋକଙ୍କଠୁ ବି ଦୂରରେ ରହିବନି। ଏସବୁ ସମସ୍ୟାକୁ ଆମର ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରକୁ ମଧ୍ୟ ଆମେ ଆଲୋଚନା କରିବା। ଏ କାର୍ଯ୍ୟକ୍ରମକୁ ଆମର ଅତିଥି ଏବଂ ଆମର ବିଭିନ୍ନ ସତ୍ରରେ ଆସିଥିବା, ଯୋଗ ଦେବାକୁ ଥିବା ଆମର ବକ୍ତାମାନେ ଏବଂ ଏ ଗୋଟିଏ ଦିନର କନକ୍ଲେଭରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।